ତୋର ଏଇ ନୋଟା ମୁଣ୍ଡିଆ ତୁ କିଣି ତୁ ଆସିଗଲା କ୍ୟାରମ ବୋର୍ଡ ଏଠି ବସିକି ଦାନ୍ତ ଟୁଙ୍ଗୁରୁ ବୋର୍ଡ ପକେଇଲାଣି। ଖେଳ ପାଇଁ ଝଗଡ଼ା ମହାଭାରତ। ବର୍ଷାକୁ ଅମ୍ବାନୀ ପଠେଇନେଲି ବର୍ଷାଟା ହେଇଛି ନା ମତେ ଏମିତି କହିବନି। ଆଗରୁ ମନା କରୁଛୁ ମଡେଲ ଚେଞ୍ଜ କରିଦବ ଯେତେ ମଡେଲ ଟା କଣ ବାଇକ୍ ଆଉ କଣ ତମେ କେତେ ପଇସା ପାଇଲ ଯେତିକି ଖୁସି ଟିକେ ହେଇଯାଆନ୍ତୁ ଏଇଟା କିଣୁଛୁ ଆମେ ହଁ ହେଇ ଦଶ ଆଇଲା ନବା ଭଲ ତାଙ୍କର ଗାତ କିଣିବୁ ନା ଭାଇ ଭାଇ ଗାତ କିଣିବୁ ନା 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 ଜମା କିଣିଲା ଗାତ ଜାଗା ନାହିଁ କରେଣ୍ଟ ବାଲା ଟାଇଟି ଅଛି ମାର ଦଉଛି ବେଶୀ କାଢି ଦେ ନଳି ମାରୁଛି 10 କାଢେ ଆମର ବଡଟା କି ମାରୁଛି କି ବଡଟା ଏଇ ତ ରାଜା ବି ରାଜା ମାରୁନ ମାରିବ ରାଜା ମାରିବ 10 ଦେଲା ନା ରାଜା 10 ଦଉନି ବେ ତାକୁ ଦେଲା 10 ବେ କିଏ ମାଇଲା କୋନ ମାଇଲୁ ବା ଏଇ ମାଇଲା ତାକୁ ଦଉଛେ ତୋର ତ ମୁଁ ଜାଣିଥିଲି କଣ ଏଇଟା ତୋର ଏଇ ନୋଟା ମୁଣ୍ଡିଆ ତୁ ଆମ ତୁ କିଣି ତୁ ଜାଣି ମୁଣ୍ଡ ତୁ ଯାଇ ଛୁଆଙ୍କୁ ଖେଳେଇବନି ଶହେ 90 ରଖିକି ବାବୁଲେ 90 ରଖିକି 150 କିଣି ଦବ 90 ତୁମି କଲେ 150 ଏଇ ଆମର ଜୁଆର ମାଛ ନା ପଳଉଛି ଆମର ଦେ ଏତେ ଜୋର ଗାଲି ମାରି ହବା ଜୋର ମାନେ ନାଗି ଧୀରେ ହେଇ ରଖି ଚାଲतो ରେडी କୋଇଟା ନିଅ प्रॉफिट पाइबो आउडे यार बस सब नहीं मार वीडियो कटिंग हे ता भीतर कि मुझे पडू ना गुडा गुटे मारो एटा देख ना तू हमर तो मोळा उठेला ए हमर दे 11 लागी नहीं लागी ओए काट गुतर गला काट दिरा चाप्स कर आउट कोन दीटा तो जाई दीटा गला 50 टा देख हां नहीं गोविंद जीवनी पुरा कोडा लगा भाई कास्ते मारी ना लगे बोली बे सेपडू पके दू बच्चू ने एपडू या बस केते उठेला तान गुटे नहीं ना देबे नेक्स्ट पके दे बस टोटल नहीं ना डेढ़ा से 10 नहीं नळी बुझी कोलु बोली अतिका तारा कोडू नगे ना जदी जा मो नगे कोडू मा काट पडे मो ए 150 तमर केते जरो तांकर कोन थियो 140 ना ना 140 140 कोन
शिव ଯାଉଛୁ ତୁ ପା ଗୁଳେଇ ଦଉଛୁ ମାନେ କାଟରା ମୁଁ ଆଣି ବୋର୍ଡ ସବୁବେଳେ ପକେଇ ଛୁଆ ଖେଳିନି ଆଉ ଯେ ବସ୍ତି ମାନେ କୁବାଡ ଦେମ ବାହାର ବୋର୍ଡ ଆଣିଥିଲି ବସି ମାନେ କହିଲେ ତୁ ମାର ଗଳେଇଲୁ ଛୋଟ ଛୁଆ ଗାଲା ବସିବେନି ଆଜି ଗୋଟେ ଦିନ ଖେଳିବୁ କାଲି ଖେଳିବୁ ବଡ ଛୁଆ ରାଜା ଉଠା ମାରିକି ଉଠେଇବା ନା କୁପାଡ ଦେମ କୁଣ୍ଟିକି ଆଣି ମାରିବ ଆ ସେପଟ ରହିଲେ ମୁଁ କେମିତି ଆ କଣ କରୁ ମୁଁ ଡରୁ ଦେ ପୁଣି ବଡଟା କି ହେଇଗା ବଡଟା କାଇଁ ବଡଟା କଣ କଲୁ କିଏ ମାରିବ ଏ କୁନା ମାରି ଏଇଟା ଧରି ଛଳା ବୋଇ ଏଟା କାଟ ଦେମିନି ଆଉ ଯା ନ ଦଉ ମୁଁ ଡରୁ କରୁଛି ଏଇଟା ପକେଇଲୁ ଡାଇରେକ୍ଟ ଥିଲା ଭାଇ ତମେ ରାଜା ଦେ ଏଟା ଦେ ମୁଁ କାଉ ଦେମିନି ମାରୁନୁ କାଟିକି କୁଆଡେ ଯିବ ଏରେ କାଟ ବେ ବେ ଏଇଟାକୁ ମାନୁ ସେଇଟା ମାରଛୁ ବା ମତେ ଇଆଡେ ସେଇଟା କାଟ ଆମ ଗାଁରେ ଆଇସ୍କ୍ରିମ ବାଲା ହଁ ହବ ନାଇଁ ଟିକେ ମୋ ବୋଲା